Hey Jagannath, welcome to Basudev vlog। ତ କାଲି ଆକ୍ଚୁଆଲି ଭିଡ଼ିଓଟା ଗାଇସ୍ ଡିଲିଟ୍ ହେଇଯାଇଥିଲା, କିନ୍ତୁ thank ଗଡ଼୍ ମୁଁ ଫୋନ୍ ଫାନ୍ କରିକି ବୁଝିଦେଲି ଜିଓ ଏୟାରଟେଲ୍ରୁ କେମିତି ରିସାଇକେଲ୍ ହେବ। ତ ସେ କହିଲେ କି ରିସାଇକେଲ୍ ବିନ୍କୁ ଯାଇକି କରିବା ପାଇଁ। ସେ ମୋତେ ଆଇଡ଼ିଆ ବତେଇଦେଲା, ଦେନ୍ ମୁଁ କରିପାରିଲି, ନହେଲେ ତା ବିନା ମୁଁ କିଛି କରିପାରିନଥାନ୍ତି। ତ ତା ସହ ମୁଁ ଉଠିଲି, କିନ୍ତୁ ମଶାରୀ ଗୋଟେଇନି, ଗୋଟାଏ ଗୋଟିଏ ହେବ। ବାହାରକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ଟାଇମ୍ ହେଇଗଲା ଏଇ କେତେଟା ହେଇଗଲାଣି? ଟାଇମ୍ ହେଇଗଲା 8:18। ବାହାର ପଟରେ ତ ଖରା, ଆଉ ଖରା ମାନେ ଏଡ଼େ ଜୋରେ ଖରା ଏବେ ମାରିଥିଲା। ମୁଁ ବଇଥିଲି, ବହୁତ ଜୋରେ ଖରା ମାରିଥିଲା। ଏପଟେ ଖରା ଟିକେ ପଳେଇଲାଣି। ତ ଆଗ ଟିକେ ମୁଁ ଯାଏ, ଫ୍ରେଶ୍ ହେଇଯାଏ। ସକାଳୁ ଉଠିଲି ତ ଭିଡ଼ିଓ ଷ୍ଟାର୍ଟ କଲି, ଆଉ ଭୁଲ ହେବନି। ତ ସେଇ ରିସାଇକେଲ୍ ଯୋଗୁଁ ମୋର ଭିଡ଼ିଓ ଅପଲୋଡ଼ କରିବା ଲେଟ୍ ହେଲା କାଲି। ଓକେ, ତ ଆଜି ଠିକ୍ ସନ୍ଧ୍ୟା 7ଟା 8ଟା ଭିତରେ ବ୍ଲଗ୍ ପଡ଼ିଯିବ। ତା ସହ ମୁଁ ବର୍ତ୍ତମାନ ଯାଉଛି, ଟିକେ ଫ୍ରେଶ୍ ହେଇଯିବି, ଦେନ୍ ବ୍ଲଗ୍ଟାକୁ ଷ୍ଟାର୍ଟ କରିବି। ଦିନମାନ ଆଜି କ'ଣ କ'ଣ ହେଉଛି, ଚାଲ। ମୋର କାମ ବି ଅଛି, ମୋତେ ସଉଦା କରିବା ପାଇଁ ଯିବାର ଅଛି। ତ ଓକେ, ଚାଲ ଫଟାଫଟ, ମୁଁ ଆଗ ଫ୍ରେଶ୍ ହେଇକି ଆଉଛି, ତାପରେ ଦେଖାବ। ଫ୍ରେଶ୍ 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 ଲାଗୁଥିବି, କ'ଣ ପାଇଁ ନା ମୁଁ ଗାଧେଇ ବି ପଇଲି। କ'ଣ ପାଇଁ ନା ଆଜି କାମ ଟିକେ ଅଧିକ, ତ ମୋତେ ଆଉ ଗାଧେଇ। ତା ସହ ଇଏ ଥିଲା ଆଜିର କେଉଁ ଭଳିଆ ଖରା ମାନରେ ଏ ଭାଇ, ଏ ଗାଡ଼ି କେତେବେଳେ ଜଳିଯିବ, କାହିଁକିନା କେଉଁ ଭଳିଆ ଖରା ରେଟ୍ରେ ହେଉଛି, ଖରା ଦିନ ଭଳିଆ ଖରା। ତା ସହ ସେଠି ପାଣି ବି ଏବେ ଯାଇ ଶୁଖି ନାହିଁ, କାହିଁକିନା ମୁଁ ଆର ଚ୍ୟାନେଲରେ ଯାଇ ଦେଖିଦେବ, ପାଣି ମୁଁ ଦେଖେଇଥିଲି କେତେ ଥିଲା। କି ଖରା, ଏଠି ସବୁ ଶୁଖିଛି। ଏ ତ ଖରା ଭାଇ, ଏଡ଼େ ଜୋରେ କ'ଣ ମାଇଲେ। ମୋର ସରିଗଲା ଖାଇବା ପିଇବା। ଆଉ ଗୋଟେ କ'ଣ ଖାଲି ତ ଧୋଇଲେ, ଖାଲି ତ ଧୋଇ କ'ଣ ଧୋଇଛି କ'ଣ ସେ ପ୍ରକୃତରେ ମୁଁ ଦେଖେଇ ରୁହ। ମୁଁ ତ କ୍ୟାମେରା ସେଇଆ, ମୁଁ କ'ଣ କରୁଛି? ଉଠ, ସାଇଡ଼ ଦେ। କ'ଣ ମୁହଁଟା ଉପରକୁ ଉଠୁନୁ। ଇଏ କ'ଣ ଭାଇ? ଇଏ ଟର୍ଚ୍ଚ, ଲୁଣଟା ଭାଇ, ଏଇଟା କ'ଣ? ତ ମୁଁ ପୁରା ଜୁମ୍ କରୁଛି। ଲକ୍ଷ୍ମଣ ରେଖା ନା କ'ଣ? ମୁଁ ଯାଇ ଦେଖେଇ ରହିଥା ଭାଇ, କ'ଣ କ'ଣ ସେ ରଖୁଛି ମୁଁ ବି କିଛି ଜାଣିନି। ମୁଁ ଦେଖେଇ ଯାଇକି କ'ଣ କ'ଣ ସବୁ ରଖା ହେଇଛି। ଏଇଟା ଡିଆସିଲ୍ ମୋତେ ଲାଗିଲା। ଲକ୍ କ'ଣ ମୋ ଚାରିଆଡ଼େ ଶୁକେଇ ପକଉଛି ଖାଲି। ତ ଆଉ ଗୋଟେ କଥା ମୁଁ କହିଦେଉଛି ଆପଣମାନଙ୍କୁ କି ମୁଁ ଆର ଚ୍ୟାନେଲରେ ବି କହିଛି, ଏଇ ଚ୍ୟାନେଲରେ ବି କହୁଛି କି ଆମେ ଯେଉଁଦିନ ଇଭେନ୍ ଘରକୁ ଯିବୁ, ସେଦିନ ଆମେ ଭୟଙ୍କର ଭୟଙ୍କର ସବୁ ବ୍ଲଗ୍ସ ଆପଣମାନଙ୍କୁ ଦେବୁ। କାହିଁକିନା ଏଠି କେବଳ ଘରେ ୟାର ବ୍ଲଗ୍ କରିବା କଥା, ଆମେ ଏଠି କୁଆଡ଼େ ଯାଇପାରିକି ବ୍ଲଗ୍ କରିପାରିବୁ ନାହିଁ। ତ ଗାଁରେ ବହୁତ ଜାଗା ଲୋକେସନ୍ ଅଛି, ମୁଁ କେଉଁଠି ଭିଡ଼ିଓ ଅପଲୋଡ଼ କରୁଛି, କ'ଣ କରୁଛି, ସବୁ ମିଳିବ ଆପଣଙ୍କୁ ଗୋଟେ ବ୍ଲଗ୍ସରେ। ଗୋଟେ ବ୍ଲଗ୍ କରିବୁ ଆମେ, ଯେଉଁ 5 ଦିନ ରହିବୁ 10ଟା କଣ୍ଟେଣ୍ଟ ଦେବୁ, କି ଯେଉଁ 2 ଦିନ ରହିବୁ 4ଟା କଣ୍ଟେଣ୍ଟ ଦେବୁ। ଓକେ, କ'ଣ କେଉଁଟା ଗଳୁନି ଦେଖି। ମୁଁ ବାନ୍ଧିଲି, ବାନ୍ଧିବି କାହିଁ ଏ ସାଇକେଲ? ମୁଁ ଗଡ଼ୁଛି ବା, ଗଦୁନି ତତେ ଆଛୁନି ବୋଧେ। ଆଉ ଏଇଟା ପଛକୁ ସବୁ। ତ ଆମର ସରିଗଲା ଗ୍ୟାସ୍, ଲାପଟପ୍ ସେଟ୍। ଭାଇ, ତମକୁ ଗୁଡ଼୍ ମର୍ଣ୍ଣିଂ, ତମକୁ ବି ଗୁଡ଼୍ ମର୍ଣ୍ଣିଂ, ତମକୁ ଗୁଡ଼୍ ମର୍ଣ୍ଣିଂ, ତମକୁ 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 ବି ଗୁଡ଼୍ ମର୍ଣ୍ଣିଂ, ତମକୁ ବି ଗୁଡ଼୍। ଏ ହେ, ମୋ ଏକ୍ସଟ୍ରା କଟ୍ଟା ପଡ଼ିଛି, ଥାଉ, ସେ ଦରକାର ହେବ। ଆଉ ଗୋଟେ ଗଲେ କୁଆଡ଼େ ବି ମୋର ସାମାନର ସିୟର କଟା କଥା କୁଆଡ଼େ? ହଁ, ଥୋଇଦେବା। ହୁଁ, ତୁ ନେ ଏଇଟା, ନେ ବାଗେଇକି ନେ। ଗ୍ୟାସ୍ ସରିଗଲା। ରହ ବାପା ଟିକେ, ତୁ ନଉନୁ ଏଇଟାକୁ ଭଲ କି, ଚେପା ହେଇଯିବ, ଦେଖିକି ନେ ନା। ପୁଣି ଆ ଦେହରେ ମାସେ ଚଳିବାର ଅଛି। ଛାଡ଼, ଇଆଡ଼େ କରିବ ସେ ତାର। ମୁଁ ସେଇଟା ଆଣିଛି ଇଏ ଏଇଠି। ଗୁଡ଼୍ ମର୍ଣ୍ଣିଂ, ତା ସହ ତମକୁ ବି good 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 morning. କେଉଁ ଭଳିଆ ପାଣି ଦେଖୁଛ ୟାର, ସଫା କରୁନାହାନ୍ତି ୟାର। କିନ୍ତୁ ଗୋଟେ କଥା କହିବି, ଆମ ସୋସାଇଟି ବେଷ୍ଟ ସୋସାଇଟି। ଆପଣମାନେ ଯଦି ଏଠି କେଉଁଠି ତ ଭ୍ୟାକେଣ୍ଟ ନାହିଁ। ଯଦି ଥାନ୍ତା, ମୁଁ ଆପଣମାନଙ୍କୁ ଜଣେଇବି। ବଢ଼ିଆ ସାର୍ ସମଥିଙ୍ଗ। ବର୍ଷା ଦିନେ ଗାଇଜ୍, ଆମ ସୋସାଇଟିର ନଜାରା ଆପଣମାନେ ଦେଖିନାହାନ୍ତି। ଏବେ ତ ବର୍ଷା ବେଳେ ମୋ ଚ୍ୟାନେଲ୍ ରିକଭରିର କାମ ଚାଲିଥିଲା, ତ କେତେ କାଗଜର କାମ ହେଇଛି, କ'ଣ କ'ଣ ଗାଇଜ୍ ନ ହେଇଛି, ମୋ କଥା ନାହିଁ, ସବୁ କାମ ହେଇଛି। ଫାଇନାଲି ଚ୍ୟାନେଲ୍ ରିକଭରି ହେଇଗଲା। ତା ଚ ପବନ ଦେଉଛି, ଦେଖ ପବନ। ଏ ମୁଁ ଡାଇରେକ୍ଟ ଜୁମ୍ କେଉଁ ହିସାବରେ କରିଦେଲି, ଆଉ ମୋର ବ୍ଲର୍ ହେଇଯିବ, ସରି। କାହିଁକିନା ମୋର ଅଲ୍ଟ୍ରା ନୁହଁ କି ମୁଁ ଡାଇରେକ୍ଟ ଜୁମ୍ କରିବି। ମୋର ଆଣ୍ଡ୍ରଏଡ଼୍ ଯେହେତୁ କମିଗଲା ସେ, ମୁଁ କାହିଁ ଜୁମ୍ କରୁଛି, ଛାଡ଼। ଏଠି ତ ବାହାର ପଟର, ଚାଲ ଭିତର ପଟେ ଦେଖିବା। ଆଉ ଗୋଟେ ବୋଧେ ପଳେଇ ଆଇଲେ ମୋତେ ଲାଗୁଛି। ସେ ଭାଇ ଭିତରେ ମୋବାଇଲ ଚଲାଉଥିବ। ମୋର ଏଇନା ଗଲା ମାନେ ଷ୍ଟ୍ରାଇକ୍ ବାଜିବ, ମୁଁ ଟୁଁ ପକେଇଦେବି। ଦରକାର ପଇସା ନାଇଁ ନାଇଁ, ଯାଉ ସେ ଦେଖୁଛୁ କୋଉ ଖରା। ଆରେ ସେ ଖରା କ'ଣ ସାଂଘାତିକ ଖରା ହେଉଛି, ସାଂଘାତିକ ଖରା। ଏଇଠି ଦେଖୁନ କୋଉ ଭଳିଆ ଖରା ଦେଖୁଛ, ନଙ୍ଘା ଖରା। ଟୁଁ ଟୁଁ। ଏଇଠି କ'ଣ ଭାଇ, ଇଏ କିଛି ଦେଖାଯାଉନି, ଖାଲି ଧଳା। ତ ଏଇଟା କ'ଣ ଗୋଟେ ଗ୍ଲାସ୍ର ହେଇଛି, ଏଇଟା ଟିକେ ଜଣାଉ କେମିତି ଏଇଟାର ମରାମତିଟା ଆମେ କରିବୁ। କ'ଣ କେଉଁଥିରେ? ଆରେ ହଁ, ଏଇଟା ପରା ଯେଉଁ ତାର ଯେଉଁ ଆବେ ଟିଭି ରିମୋଟ୍ ନା ଟିଭି ହେଇପାରିବ। ଏଇ ମୋତେ ଗୋଟେ ଏଇଟା କେମିତି କନେକ୍ଟ କରିବା ତା ଦେହରେ ଗାଇଜ୍ ଲାପଟପ୍ରେ, ମୋତେ ଆସୁନି। ତ ମୋର ଲାପଟପ୍ ବିଷୟରେ ବେଶୀ ନଲେଜ୍ ବି ନାହିଁ। ହଉନି, ମୁଁ ଦେଖୁଥିଲି, ଟ୍ରାଏ କରୁଥିଲି, ହଉନି। ତ ଇଏ ଗୋଟେ ପିଲା, ୟାକୁ ଟିକେ ଲାପଟପ୍ ବିଷୟରେ ନଲେଜ୍ ଅଛି, ନହେଲେ ମୋତେ ନଲେଜ୍ ନାହିଁ ଏତେ ଲାପଟପ୍ ବିଷୟରେ କି କ'ଣ କେମିତି ସେଇଟା କେମିତି ହେବ। ମୋତେ ଟିକେ ଗାଇଜ୍ ହେଭିଲି ନଲେଜ୍ ନାହିଁ, ତାକୁ ଟିକେ ହେଭିଲି ନଲେଜ୍ ଅଛି। ବଟ୍ ଛାଡ଼, ଫ୍ୟାନ୍ଟା ବି ମାରି ହେବ। ତ ତାକୁ ଟିକେ ହେଭିଲି ନଲେଜ୍ ଅଛି, କିନ୍ତୁ ମୋତେ ହେଭିଲି ନଲେଜ୍ ନାହିଁ, ଯାହାଫଳରେ କି ମୁଁ ଲାପଟପ୍ ଅନଫର୍ଚୁନେଟଲି ଚଲେଇ ପାରିବି। ମୋର ଚାଲିଥିଲା ଏପଟରେ କିସ ନା ଟୁଙ୍ଗ ଟାଙ୍ଗ ଏଡ଼ିଟ୍। କ'ଣ ଏଡ଼ିଟ୍ କରୁଥିଲି ନା, ମୁଁ ଗୋଟେ ସର୍ଟସ୍ ବର୍ତ୍ତମାନ ପୋଷ୍ଟ କରିଛି, ଅପଲୋଡ଼ କରିଛି। ତ ତାପରେ ଟିକେ ମାନେ ସେଇଟାକୁ ଏଡ଼ିଟ୍ କଲି, ଏଡ଼ିଟ୍ କରିକି ଅପଲୋଡ଼ କଲି। ଅପଲୋଡ଼ କରିସାରି ବର୍ତ୍ତମାନ ମୁଁ କହିଲି ଛାଡ଼, ବର୍ତ୍ତମାନ ଲଙ୍ଗ୍ ବ୍ଲଗ୍ଟା, ଯେଉଁ ଭିଡ଼ିଓଟା ଯେଉଁ ମୁଁ କରୁଥିଲି, ତାକୁ କଣ୍ଟିନ୍ୟୁ କରିବା। ଟାଇମ୍ ହେଇଗଲା, ରହିଥା, 9:58 ଟାଇମ୍। ତ ଟାଇମ୍ ହେଇଗଲା 9:58। ତା ବାହାରେ ଭାଇ ଯେଉଁ ଭଳିଆ ଖରା, ବାହାରକୁ ବାହାରିଲେ ମୋ ଗୋଡ଼ ଜଳିଯିବ ବୋଲି ମୁଁ ଡରିକି, if ମୁଁ ଡରିକି ବାହାରୁନି ଲିଟରାଲି। ତ ତା ସୋ ଦେଖୁଛୁ ଏଇ ଖରା, ଦେଖ କି ଖରା ହଉଛି, ମାନେ କହିହବନି, ଆଉ କ'ଣ କହିବି କହିଲ? ଏଇ ଦେଖ ଖରା, ଏଇଭଳିଆ ଖରା। ଛାତ ଉପରେ ମୁଁ କାଲି ଭାବୁଥିଲି ଓନର୍ ଚାବି ଆଣି କରିବି ଗୋଟେ, ଅନଫର୍ଚୁନେଟଲି ସେ ପଳେଇଲେ, ତ ସେଥିପାଇଁ ମୁଁ ଆଣିକି କରିବି ପାରିଲିନି କାଲି ଭିଡ଼ିଓ। ଛାଡ଼, ଆଉ କ'ଣ କହିବି? ଭିଡ଼ିଓଟା ଡାଇରେକ୍ଟ ଅପଲୋଡ଼ ହେବ ଆଜି ସନ୍ଧ୍ୟାରେ। ମୋତେ ତ ଭିଡ଼ିଓ ଅପଲୋଡ଼ କରିବାର ଅଛି। ତାଲା ଦେଖ ଏଠି ପଡ଼ିଛି, ଆଜି ବି ତାଲା ଭାଇ ବ୍ଲର୍ ହେଇଗଲା, ଜୁମ୍ କରିଦେଲି ଜୋରେ ବୋଲି। ଛାଡ଼, ତ ମୋ କ୍ୟାମେରା ଖରାପ, ମୁଁ କାହାକୁ କହିବି? ଏଠି ତ ଖରା ଭଳିଆ ଜାଣିଛ, ଆଉ ବାହାର ଭିତରକୁ ଯାଏ ମୁଁ ଦେଖେଇ ସବୁ କିଏ କ'ଣ କରୁଛନ୍ତି। ଏଠି ଘର ଭିତରେ ପଶିଲା ବେଳକୁ କାହାର ବି ଗୋଟେ ଦେଖା ଦର୍ଶନ ନାହିଁ। ଇଭିନ୍ ଏଠି ଥୁଆ ହେଇଛି ତାର ଲାପଟପ୍ ପାଇଁ, ସେ ଘରେ ରିଫ୍ଲେକ୍ଟ କରୁଛି। ଇଏ କ'ଣ କରୁଛି, କ'ଣ କରୁଛି, ମୁଁ ସେପଟକୁ ଯାଇ ଦେଖୁଛି। ଇଏ ତାର କ'ଣ ଇଏ କରୁଛି କାମ। ଖରା କି ଭଳିଆ, କ'ଣ ଆଉ ଦେଖେଇବି? କିଛି ତ କିଛି ବ୍ଲକ୍ କରିହେବ ନାହିଁ, କ'ଣ ଆଉ କହିବି? ନାଇଁ ହୁଏ ତ ଯଦି ହେଲା ଆଉ ଘଣ୍ଟେ ଦେଢ଼ ଘଣ୍ଟା ଯାଉ, ବ୍ଲଗ୍ଟା କରିକି ଅପଲୋଡ଼ କରିବି, ନହେଲେ ଆଉ କିଛି ତ କାମ ଏବେ କିଛି ପ୍ରାୟ ନାହିଁ। ଟୁଁ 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 ଟୁଁ। ଶୋଇଥା, ମୁଁ ଟିକେ ଗଡ଼ି ପଡ଼େ। ଆରେ ୟାର, ଟିକେ ଲମ୍ବା ହେଇଯାଏ ମୁଁ ଟିକେ, ରୁହ। ମୋବାଇଲ ସିଧାସଳଖ ଟିକେ ଚାର୍ଜରେ ବସେଇ ଦେଇକି ଆଉ ଟିକେ ଭିଡ଼ିଓଟାକୁ ଟିକେ ଷ୍ଟାର୍ଟ କରିଦେଲି। କ'ଣ ପାଇଁ ନା ଏଇ ମୋବାଇଲରେ ଭିଡ଼ିଓ କରିବାକୁ ମୋତେ ବହୁତ ହି ଭଲ ଲାଗେ, କାହିଁକିନା ଆର କ୍ଲାରିଟି ଯେତିକି ଅଛି, ସାଉଣ୍ଡ। ଆଉ ଗୋଟେ ଲୋକକୁ ଭିତରେ ମୁଁ ଦେଖଉନି। କ'ଣ ପାଇଁ ନା ଦେଖେଇଲେ ସାଙ୍ଗେ ସାଙ୍ଗେ ଚ୍ୟାନେଲ, ଆଜି ଏବେ ଦେଖେଇବି, ସାଙ୍ଗେ ସାଙ୍ଗେ ଆସିବ କି channel, your channel being strike। ତ ସେଥିପାଇଁ ମୁଁ ଦେଖଉନି। ଆସ, ଇଏ ଗୋଟେ କ'ଣ ଏଠି କଲେଇ, କ'ଣ କରୁଛୁ ବସିକି? ଏଇ ଆମ ଘରେ ସମସ୍ତେ ଏମିତି ଅବସ୍ଥାରେ ଥିବେ, ଯାହାକୁ ଦେଖେଇଲେ କି ତମ ଚ୍ୟାନେଲରେ ତମ ଭିଡ଼ିଓଟା ଅପଲୋଡ଼ କଲ, ତମ 2 ମିନିଟ୍ ଭିତରେ ଆସିଯିବ your channel is being strike। ଯାହା ହଉ, ଆକୁ ଏବେ ଦେଖେଇବା ଅବସ୍ଥାରେ ପଳେଇ ଆଇଲି। ଏ କ'ଣ ସବୁ ତ ଦେଖାଯାଉଛି ଭଲ କ୍ଲିଅର। ତୋ ମୁହଁଟା ଭଲ ସୁନ୍ଦରିଆ ଦେଖାଯାଉଛି, ତୋ ଆଳୁ ବି ଭଲ ସୁନ୍ଦରିଆ ଦେଖାଯାଉଛି ତୁ କୁନି ବର୍ତ୍ତମାନ କୁନି। ଆଳୁ କାଟୁଛି ଡାଲମା ପାଇଁ। ବର୍ତ୍ତମାନ କାହିଁ କାଟୁଛୁ? ବର୍ତ୍ତମାନ କାଳ ଏଇଟା ନା କୋଉ କାଳ? ବର୍ତ୍ତମାନ ପୁଅ କହିଲା ଡାଲମା ଖାଇକି ସ୍କୁଲ। ମୁଁ ଡାଲମା ସ୍କୁଲ ମୁଁ କାହିଁ ଯିବି? ମୁଁ କାହିଁ ସ୍କୁଲ ଯିବି? ଏଠି ଆଜି ଲୁଣ ନାହିଁ। ଲୁଣ ବି ଆଜି 4ଟା ବେଳକୁ ଦେଖିବ ଫୁଲ ହେଇଯାଇଥିବ, ଚିନି ଫୁଲ ହେଇଯାଇଥିବ, ତେଲ ସବୁ। ଆଜି ପୁରା ସଉଦା ଖାଲି ଘର ଯାକ ସବୁଆଡ଼େ ଖାଲି ଫୁଲ ହେଇଯାଇଥିବ। କ'ଣ ନା ସଉଦା କ'ଣ କ'ଣ ସବୁ ଲେଖିଛି, ମୁଁ ବି ଦେଖିନି। ଆଳୁ ଏ ଚିନି 3 କିଲୋ ଲେଖିଲୁ ଚିନି? ମୁଁ ଡାଲି ଜାଣିନି, ମୁଁ ଜାଣିନି। ତ ଦେଖିଦେଲୁ କେଇ କିଲୋ ଲେଖା। ଇସ୍, କ'ଣ ବି ଚିନି 3 କିଲୋ। ମଟର ଡାଲି 3 ତରକାରୀ। କିଲୋ, ସୋରିଷ ତେଲ 2ଟା, ରିଫାଇନ୍। ହଉ। କମ୍ଫର୍ଟଟା ଆଣିବୁ ଆଁ? ହଁ, ମୁଁ କମ୍ଫର୍ଟଟା ନେଇ ଆସୁଛି। ଭିମ୍ ଲେଖିଛି। ବାଜିଲା ରେ ବାଜିଲା ମୋ ଭାବ। କୋଉ ଭଳିଆ ଖରା କାହିଁ ହଉଛି ମୋ ଭାଇ? ମୁଁ ଆଜି ଚାରିଥର ଖରାଟାକୁ ଦେଖେଇ ସାରିଲି ନା। ଏ କଡ଼ କ'ଣ ପଡ଼ିଛି ଏଠି, ସେ ଦେଖ, ମୋର ମନ ନାହିଁ। ଲେଖିଦେ, ଲେଖିଦେ, ଟମାଟର ଆଉ ଚିଲି 2ଟା ଆସିବ। ହଁ, ଲେଖିଛି, ଲେଖିଛି। ଆରେ, ଏଠି ଯୋଉ ଡଟ୍ଟା ଥିଲା ଗଲା କୁଆଡ଼େ? ଦେଖ, ମୁଁ ଓଡ଼ିଆରେ ଢେମା ଢେମା ଅକ୍ଷର। ତ ଯାହାକୁ ବି ମାସିକିଆ ସଉଦା କରିବାର ଅଛି, ଏଇଟାକୁ ସ୍କ୍ରିନସଟ୍ ନେଇକି ଆପଣମାନେ ଯାଇକି ଦେଖିକି ସଉଦା ମଧ୍ୟ କରିପାରିବେ ଏବଂ ଆପଣମାନେ କିଛି ଯଦି ନ ପାଉଛନ୍ତି, ଖରାକୁ ଗୋଟେ ଜାବଡ଼ା ପକାଇ ମଧ୍ୟ ପାରିବେ। କ'ଣ ପାଇଁ ଏ ଭାଇ, ପୁରା ଗ୍ରୀନି ଗ୍ରୀନି ଗଛ ମୋର। ଏଇଟା କେଉଁ ଗଛ କହିଲୁ? ମୁଁ ଆଣିଛି ୟାକୁ କିଣିକି ଗୋଟେ ଲୋକ 160 ଟଙ୍କା ଦେଇ, ମାନେ ସେ କହୁଥିଲା 200 କେତେ ଗୋଟେ, ମୁଁ ତାକୁ 160 ଟଙ୍କା ଦେଇକି ଆଣିଲି। ମାନେ ଭିଡ଼ିଓ ବନ୍ଦ, ମାନେ ମୁଁ ଆଣିଥିଲି, ତା ଚେର ବି ମୁଁ ଆଉ ପାଉନି। ହେ ବୋଉ ହେ ଜଗନ୍ନାଥ, କୁଆଡ଼େ ଗଲା? ଏଇଠି ତା ଚେର। ତ ମୁଁ ଆଣିଥିଲି ଗୋଟେ ଏଡ଼ିକି ଗଛ, ସିଏ କେଉଁ ଭଳିଆ ରେଟ୍ରେ ସେ ନଟଉଛି। ତମେ ତ ଖାଲି ଟିଙ୍ଗୁ ମୁଙ୍ଗୁ ଚଙ୍ଗୁ ମଙ୍ଗୁ ଝିଲମିଲ ତମ ନାଁ, ତମ ନାଁ ହେଉଛି ଝିଲମିଲ, ବୁଝିଲ? କେଉଁ ଖରା ଦେଖିଲ? ଖରା ଦେଖୁଛ? ତା ସହ ମୋର ପଳେଇ ଯାଇଥିଲା ଗୋଟେ ଫୋନ୍। ମୁଁ ଫୋନ୍ ରିସିଭ୍ କରୁଛି, ଟିକେ ରୁହ। ଭିଡ଼ିଓଟାକୁ ଆଉ ଲମ୍ବା କରୁନି, ଏଇଠି ଏଣ୍ଡ କରିଦେଉଛି। କ'ଣ ପାଇଁ ନା ମୋତେ ଟିକେ ଏଇନା ଆଉ ଭିଡ଼ିଓ କରିହେବନି। ଯଦି ହେଲା ମୁଁ 4ଟା ବେଳକୁ ଗୋଟେ ଭିଡ଼ିଓ କରି କାଲି ପକେଇବି, ହେଲା? ତ ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ। ମୁଁ ଛୋଟ ଛୋଟ ଭିଡ଼ିଓ କରିବି, କାହିଁକିନା ଲଙ୍ଗ୍ ଭିଡ଼ିଓ କରିଦେଲା ବେଳକୁ କାଲି ଭଳିଆ ଅପଲୋଡ଼ କରିବାକୁ ଅସୁବିଧା ହେଉଛି। କାଲି 15 ମିନିଟ୍ର ଭିଡ଼ିଓ ଅପଲୋଡ଼ କଲି, ଅସୁବିଧା ହେଇଗଲା। ଓକେ, ଭିଡ଼ିଓ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ଗୋଟେ ନେକ୍ସଟ ଭିଡ଼ିଓ ବ୍ଲଗ୍ରେ। ଘରେ ଦେଖିଦିଅ, ମାମୁନ ଆସିଥିବ ନେକ୍ସଟ ବ୍ଲଗ୍ରେ, ତାକୁ ଦେଖିବ। ଓକେ।